কবারটা খোল, এ লক্ষণার মান্ডু আসছি। স্বাগত স্বাগত। কন্ডাক্টর বাবা কি ଆଉ ତେଲ ମାରନି। ହସୁଛ କଣ ଭୁଲ ମନ୍ତ୍ର ପଡି 30 ବର୍ଷ ପରେ ମୋ ମନ୍ତ୍ର କାମ ଦେଇଛି। ଆରେ ମୋ ମନ୍ତ୍ରରେ ଗୋଟେ ମଶା ମାଛି ହଲିଆ କଥା ନୁହଁ, ଗୋଟେ 80 କେଜିର ଲେଡି ଯାଇଛି। ପାୱାର ନାହିଁ ଶଳା କେତେ ଭରସାରେ ମୋ ସାଙ୍ଗ ପ୍ରେମ ପାଇଁ ତତେ ଡାକିଥିଲି, ତୁ ଶଳା ଚୂନ ଲଗେଇଥିଲୁ। ରହ ତତେ ନା ଦଉଛି ଶଳା। ବାବାଙ୍କ ହାତ ମାରିବୁ, ଶଳାକୁ କୁକୁଡ଼ା ଚିଆ ମନେଇ ଦେବୁ।